ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ପିଲାର କାହାଣୀ ଶୁଣାଇବି, ଯିଏ 2010ରୁ ବିଜନେସ୍ କରିବା ଆରମ୍ଭ କରିଥିଲା ଏବଂ ସେ ପ୍ରତିଦିନ 2020 ପର୍ଯ୍ୟନ୍ତ ବିଜନେସ୍ କରିଥିଲା। ଏହି ପିଲାକୁ କେମିତି ଏହି ଭୟଙ୍କର ଅଭ୍ୟାସ ଲାଗିଲା ଆଉ 2022 ପର୍ଯ୍ୟନ୍ତ ଆସୁ ଆସୁ ଏହି ପିଲାର ଜୀବନରେ ଏକ ଏମିତି ଘଟଣା ଘଟିଲା, ଯାହାପରେ ସବୁ କିଛି ବଦଳିଗଲା। ଯେଉଁ ପିଲା 10 ବର୍ଷ ହେଲା ବିଜନେସ୍ କରୁଥିଲା, ସେ ନିଜକୁ କେମିତି ଏହି ଭୟଙ୍କର ଅଭ୍ୟାସରୁ ମୁକ୍ତି କଲା, ଏହା ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଜାଣିନେବା ଯେ ଏହି ପିଲାକୁ ବିଜନେସ୍ କରିବାର ଖରାପ ଅଭ୍ୟାସ କେମିତି ଲାଗିଲା। ଫ୍ରେଣ୍ଡସ୍, ଏହି କାହାଣୀର ଆରମ୍ଭ ହୁଏ ସ୍କୁଲ ଟାଇମ୍ର ଖରା ଛୁଟି ବେଳେ। ଏହି ପିଲା ଆମକୁ ମେଲ୍ ମାଧ୍ୟମରେ ଜଣାଇଥାଏ ଯେ ସେହି ସମୟରେ ତାଙ୍କ ଘରେ ଗୋଟିଏ କମ୍ପ୍ୟୁଟର ଥାଏ। ଯେତେବେଳେ ମୋର ସାଙ୍ଗମାନେ ଏହି କଥା ଜାଣିଲେ, ତ ସେମାନେ ଆମ ଘରକୁ ଆସିବା ଆରମ୍ଭ କରିଦେଲେ ଗେମ୍ ଖେଳିବା ପାଇଁ। କିଛି ଦିନ ଏମିତି ଗଲା ପରେ ଆମ ଘର ପାଖରେ ଥିବା ଗୋଟିଏ ପିଲା ଆମ ଘରକୁ ଆସିଲା ଏବଂ କହିଲା, "ତମେ ଠିକ୍ ସେ କମ୍ପ୍ୟୁଟର ୟୁଜ୍ କରି ଜାଣୁନ, ତମେ ଏବେ ଛୁଆ ଅଛ।" ଏମିତି କହିବା ପରେ ସେ କମ୍ପ୍ୟୁଟରରେ ଗୋଟିଏ ଅଶ୍ଳୀଳ ଭିଡ଼ିଓ ଲଗାଇଦେଲା। ମୁଁ ଆଉ ମୋର ସାଙ୍ଗମାନେ ଏହି ଅଶ୍ଳୀଳ ଭିଡ଼ିଓ ଦେଖିବା ପରେ ବହୁତ ଡରିଗଲୁ। ଏହାପରେ ମୁଁ କମ୍ପ୍ୟୁଟର ବନ୍ଦ କରିଦେଲି ଆଉ ସବୁ ସାଙ୍ଗମାନେ ତାଙ୍କ ଘରକୁ ଚାଲିଗଲେ। କିନ୍ତୁ ମୁଁ ରାତି ସାରା ସେଇ କଥାକୁ ଭାବୁଥାଏ, ଯେଉଁଟା ମୁଁ କମ୍ପ୍ୟୁଟରରେ ଅଶ୍ଳୀଳ ଭିଡ଼ିଓ ଦେଖିଥିଲି। ଏହାପରେ ମୁଁ ସବୁଦିନ ଘର ଭିତରେ ଏକା ଏକା ଅଶ୍ଳୀଳ ଭିଡ଼ିଓ ଦେଖିବା ଆରମ୍ଭ କରିଦେଲି। ଏମିତି 10 ବର୍ଷ ବିତିଗଲା। ଯେତେବେଳେ 2020 ଆସିଲା, ସେଇ ଟାଇମ୍ରେ ମୋର ବିବାହ ହେବାର ବୟସ ହୋଇଯାଇଥିଲା ଏବଂ ସେଇ ଟାଇମ୍ରେ ମୋତେ ଝିଅ ଘର ଲୋକେ ରିଜେକ୍ଟ କରିଦେଉଥିଲେ। ଗୋଟିଏ କମ୍ପାନୀରେ ମୁଁ କାମ କରୁଥିଲି, କିନ୍ତୁ ସେଇଠୁ ବି ମୋତେ ବାହାର କରିଦେଲେ, କାହିଁକିନା ମୁଁ ସେଇ କମ୍ପାନୀରେ ଠିକ୍ସେ କାମ କରିପାରୁନଥିଲି। ଏହା ପଛର କାରଣ ଥିଲା ଅଶ୍ଳୀଳ ଏବଂ ବିଜନେସ୍। ଘର ଲୋକଙ୍କ ସହିତ କଥା ହେବା ପାଇଁ କନଫିଡେଣ୍ଟ ନଥିଲା। ଯେଉଁ ପିଲା ମୋତେ ବିଗାଡ଼ିଥିଲା, ସିଏ ଏବେ ଗୋଟିଏ ବଡ଼ କମ୍ପାନୀରେ ବହୁତ ବଡ଼ ଉପାଧିରେ ଅଛି ଆଉ ମୋର ସାଙ୍ଗମାନେ ମଧ୍ୟ ବହୁତ ବଡ଼ କମ୍ପାନୀରେ ଚାକିରି ମଧ୍ୟ କରୁଛନ୍ତି। ଆଉ 2020ରୁ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆରମ୍ଭ କରିଦେଲି। ଏତେ ଦିନ ପର୍ଯ୍ୟନ୍ତ ହେଲା ମୋର ବ୍ରହ୍ମଚର୍ଯ୍ୟ ଭାଙ୍ଗି ନାହିଁ। ଯେତେବେଳେ ବି ମୋର ମନ ଖରାପ ଅଭ୍ୟାସ ଆଡ଼େ ଯାଇଥାଏ, ତ ମୁଁ ମୋଟିଭେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଦେଖିଥାଏ। ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଫାଇଦା ମିଳିଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଏମିତି ଲୋକଙ୍କୁ ସେୟାର କରନ୍ତୁ, ଯିଏ ଅଶ୍ଳୀଳ ଭିଡ଼ିଓରେ ଫସି ରହିଛି ଏବଂ ବିଜନେସ୍ କରିଛି, ଯାହାଫଳରେ ସେମାନେ ବି ସୁଧୁରିଯିବେ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।